ଜଳ ସମ୍ପଦ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିମାପଡ଼ାର ଦୁଇଟି ସ୍ଥାନରେ ଘାଇ ଗୋପ ତା 6/8/2024 ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଜଳସମ୍ପଦ ବିଭାଗୀୟ ଅଧୀନସ୍ଥ ମୁଖ୍ୟ କେନାଲଟି ପୁରୀ ମୁଖ୍ୟ କେନାଲର ବାଲିଅନ୍ତାଠାରୁ ଗୋପ ସବ୍ଡିଭିଜନ ଅଧୀନସ୍ଥ ଗଣେଶ୍ୱରପୁର ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର ରହିଛି। ନିମାପଡ଼ା ଡିଭିଜନ ଅଧୀନରେ 5ଟି ସବ୍ଡିଭିଜନ ରହିଛି, ସେଥିମଧ୍ୟରୁ ନିମାପଡ଼ା ହେଡ୍କ୍ୱାର୍ଟର, ବଳଙ୍ଗା, ବାଲିପାଟଣା, ଗୋପ, କାକଟପୁର ଓ ଅସ୍ତରଙ୍ଗ ପ୍ରଭୃତି ଅଞ୍ଚଳକୁ ନେଇ ନିମାପଡ଼ା ଜଳସମ୍ପଦ ବିଭାଗର ଡିଭିଜନ ଗଠିତ ହୋଇଛି। ଏଠାରେ କାର୍ଯ୍ୟରତଙ୍କ ମଧ୍ୟରୁ ଗୋପ ସବ୍ଡିଭିଜନର ପ୍ରମୁଖ ଅଧିକାରୀ ଦୀର୍ଘ ବର୍ଷ ଧରି ରହିବା ସହିତ ସ୍ଥାନୀୟ ବ୍ୟକ୍ତି ହୋଇଥିବାରୁ ତାଙ୍କ ବିରୋଧରେ ଯେତେ ଅଭିଯୋଗ ହେଉଥିଲେ ମଧ୍ୟ ପୂର୍ବ ସରକାରଙ୍କଠାରୁ ନୂତନ ସରକାରଙ୍କ ପର୍ଯ୍ୟନ୍ତ କେହି ବି ତାଙ୍କ ବିରୋଧରେ ପଦକ୍ଷେପ ନେବାକୁ ସାହସ କରୁନଥିବା ଶୁଣିବାକୁ ମିଳିଛି। ଆମ ପ୍ରତିନିଧି SDO ସଂଗ୍ରାମ କେଶରୀ ମହାନ୍ତିଙ୍କୁ ନିମ୍ନମାନର କାର୍ଯ୍ୟ ଓ ଘାଇ ସମ୍ପର୍କରେ ପଚାରିବାରୁ କହିଥିଲେ, କାର୍ଯ୍ୟ ଠିକ୍ ହୋଇଛି, ମୂଷା ପାଇଁ ଗଳିଆ ହୋଇ ଘାଇ ହୋଇଗଲା, ପୂର୍ବରୁ କାର୍ଯ୍ୟ ନ କରି ବର୍ତ୍ତମାନ କାର୍ଯ୍ୟ କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିବାରୁ ଶ୍ରୀ ମହାନ୍ତି କହିଥିଲେ ଯେ ଆଚରଣ ବିଧି ଲାଗୁଥିବା ହେତୁ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ମୋଟାମୋଟି କହିବାକୁ ଗଲେ ଶ୍ରୀ ମହାନ୍ତି PC କାରବାର ସମ୍ରାଟ ଅଟନ୍ତି, ଆଉ ଦୁନିଆରେ ଯେତେ ଅନିୟମିତତା କାର୍ଯ୍ୟ କରିବାରେ ମାହିର ଅଟନ୍ତି ବୋଲି ଲୋକେ କୁହନ୍ତି। ଅବଶିଷ୍ଟ ଅଧିକାରୀମାନଙ୍କ ମଧ୍ୟରୁ କିଛି ଅଧିକାରୀ ନିଜ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି ଅନେକ ସ୍ଥାନରେ କେନାଲ ବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଖବର ପ୍ରସାରଣ ହୋଇଛି। 2 ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ପୂର୍ବରୁ ସଠିକ୍ ସମୟରେ କାର୍ଯ୍ୟ ନ କରିବା ଓ ଯେଉଁ ସବୁ କାର୍ଯ୍ୟ ପାଣି ପଞ୍ଚାୟତ ଦ୍ୱାରା ହେବ ତାହା ଅତି ନିମ୍ନମାନର ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ସତ୍ତ୍ୱେ ଅଧିକାରୀମାନେ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ନିମାପଡ଼ା ଓ ଗୋପର ଜଳସମ୍ପଦ ବିଭାଗୀୟ ଅଧିକାରୀମାନେ ନିଘୋଳ ନିଦ୍ରାରେ। ଏ ସମ୍ପର୍କରେ ପୂର୍ବରୁ ବାରମ୍ବାର ଗୋପର SDO ସଂଗ୍ରାମ କେଶରୀ ମହାନ୍ତିଙ୍କୁ ସୂଚିତ କଲାପରେ ମଧ୍ୟ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରିବା ଫଳରେ ଆଜି ସକାଳୁ ନିମାପଡ଼ାର ମୁଖ୍ୟ ରାସ୍ତାରେ ଥିବା ଜୟଗୁରୁ ଆଶ୍ରମଠାରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ଠିକ୍ ଅନୁରୂପ ନିମାପଡ଼ା ବ୍ଲକ ଅଧୀନସ୍ଥ ଅରିଷଣ୍ଡ ପଞ୍ଚାୟତର ମୁରାରୀପୁରଠାରେ ଥିବା କେନାଲ ବ୍ରିଜ୍ ପାଖରେ ମଧ୍ୟ ବିରାଟ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି ସମଗ୍ର ଚାଷ ଜମି ଏବେ ଜଳମଗ୍ନ, ଚାଷୀକୂଳ ମୁଣ୍ଡରେ ଚଡ଼କ। ଏ ଅଞ୍ଚଳରେ ବିହନ ଓ ଅନ୍ୟାନ୍ୟ ଚାଷ ପାଇଁ ଉଦ୍ଦିଷ୍ଟ ସାମଗ୍ରୀର ଘୋର ଅଭାବ ଓ କଳାବଜାରୀ ହେତୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୁନଃ 2 ଘାଇ ଯୋଗୁଁ ଚାଷୀଙ୍କ ପାଇଁ ଭୋଜ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବେ ମୁଖ୍ୟତଃ କେନାଲ ବନ୍ଦର ଯେଉଁ ସବୁ କାର୍ଯ୍ୟ ହେଉଛି ତାହା ଅତି ନିମ୍ନମାନର କାର୍ଯ୍ୟ ପାଇଁ କେନାଲ ବନ୍ଦରେ ଘାଇ ସୃଷ୍ଟି ହୋଇଛି। ନିମାପଡ଼ା ଓ ଗୋପବାସୀଙ୍କ ପକ୍ଷରୁ ଓଡ଼ିଶାର କୃଷକ ମୋର୍ଚ୍ଚା ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁ ଲୁଲୁ ଭାଇ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରାଯାଉ ବୋଲି ଗଣମାଧ୍ୟମର ପ୍ରତିନିଧିଙ୍କୁ ମତାମତ ଦେଇଛନ୍ତି। କାରଣ ଧନଜୀବନ ପ୍ରତି ଯେହେତୁ ବିପଦ ସୃଷ୍ଟି ହୋଇଛି, ସେଥିପାଇଁ ତତ୍ସହିତ ଗୋପ SDOଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି। ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ, ନିମାପଡ଼ା ବ୍ଲକର ପାଟପୁର ଠାରୁ ଗୋପ ବ୍ଲକର ଗଣେଶପୁର ପଞ୍ଚାୟତ ପର୍ଯ୍ୟନ୍ତ କେନାଲ ସଫେଇ କାମ ନିମ୍ନମାନର ହେଉଥିଲା। ମୁଁ ଏ କିଛିଦିନ ତଳେ ଅଭିଯୋଗ କଲି, ପୁନର୍ବାର ଆଉ ଥରେ ସଫେଇ ହେଲା। ଆଜି ଦେଖନ୍ତୁ, ଏ କେନାଲରେ ଗୋଟେ ଘାଇ ସୃଷ୍ଟି ହେଇଛି ଆଜି ସକାଳୁ। ସେ ଘଟଣାସ୍ଥଳେ ଘାଇ ପାଖରେ ଆଜି SDO ମହୋଦୟ ସଂଗ୍ରାମ କେଶରୀ ମହାନ୍ତି ଏବଂ JE ମହୋଦୟ ଉପସ୍ଥିତ ଥିଲେ। ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍ ଆପଣ ତ କେନାଲ ସଫେଇ କାମ ଠିକ୍ସେ କଲେ, ଏ ଘାଇ କାହିଁ ଆଜ୍ଞା ହେଲା? ମୋତେ ସଂଗ୍ରାମ କେଶରୀ ମହୋଦୟ ସାର୍ କହିଲେ, ଆଜ୍ଞା ମୂଷାଗାଡ଼ ହେତୁ ଘାଇ ହେଲା। ମୁଁ କହିଲି, ସାର୍ କେବେ ନୁହଁ ଆଜ୍ଞା, ଇଏ କାମ ଠିକ୍ସେ ହୋଇନାହିଁ, କିନ୍ତୁ ଆଜ୍ଞା ଗଳିଆ ମରାମତି କାମ ଠିକ୍ସେ ହୋଇନି, ଯେହେତୁ ଆଜି ହେଲା ଆଜ୍ଞା ଘାଇ। ମୋତେ ସାର୍ କହିଲେ, ଆଉ ନାଇଁ ନାଇଁ ଆଜ୍ଞା କାମ ସବୁ ଠିକ୍ ଅଛି। ମୁଁ କହିଲି, ଆଜ୍ଞା କାମ ଯଦି ଠିକ୍ ଅଛି ଘାଇ କାହିଁ ଆଜ୍ଞା ହେଲା? ମୁଁ କହିଲି, ଆଜ୍ଞା ମାନେ ବାହାଘର ବେଳେ ବାହାନ ରୁହା, ଆପଣ ଇଏ କାମ ଖରାଦିନେ ହେବା କଥା ଆଜ୍ଞା, ଆପଣ ବର୍ଷା ଦିନେ କେଲାଣରେ ପାଣି ଆସିଲଣି, ଆପଣ ଇଏ କାମ କରୁଛନ୍ତି ନା ନା? ଆଉ ମୋତେ ସାର୍ ଉତ୍ତର କଲେ ଯେ, ଆଉ ପୂର୍ବରୁ ଆଚରଣ ବିଧି ଲାଗିଲା। ମୁଁ କହିଲି, ସାର୍ ଯଦି ପୂର୍ବରୁ ଆଚରଣ ବିଧି ଲାଗିଲା, ଆଜ୍ଞା ଗତ ବର୍ଷ ତ ଆଜ୍ଞା ଏଇ ଟାଇମ୍ରେ ଆଜ୍ଞା ହେଲା, ଆଜ୍ଞା ଗତ ବର୍ଷ ତ ଆଜ୍ଞା ଆଚରଣ ବିଧି ଲାଗିନଥିଲା ସାର୍। ମୋତେ ସଂଗ୍ରାମ କେଶରୀ ସାର୍ ଆଉ ଉତ୍ତର ରଖିଲେ ନାହିଁ ଆଜ୍ଞା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।